ସର୍ବସାଧାରଣଙ୍କୁ ସତର୍କ କରାଇ ଦିଆଯାଉଅଛି କି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ପ୍ରକୋପରେ ଆସନ୍ତା ତାରିଖ 26/9/2021 ଠାରୁ 27/9/2021 ଦୁଇ ଦିନ ପ୍ରବଳ ମାତ୍ରାରେ ବର୍ଷା ହେବା ସହ ଅତି ବେଗରେ ପବନ ବହିବାର ସମ୍ଭାବନା ଅଛି ବୋଲି ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳୁଅଛି। ଏଣୁ ଅସୁରକ୍ଷିତ ସ୍ଥାନ, କଚ୍ଚା ଘର ଓ ପାଣି ଜମି ରହୁଥିବା ବୁଡ଼ି ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣ ନିକଟସ୍ଥ ସରକାରୀ ପକ୍କା ଘର ଯଥା ସ୍କୁଲ, ଅଙ୍ଗନବାଡ଼ି, କୋଠଘର ଇତ୍ୟାଦି ମାନଙ୍କରେ ଆଶ୍ରୟ ନେବେ। କୌଣସି ଜୀବନହାନି ଯେପରି ନ ହୁଏ ସେଥିପ୍ରତି ସଜାଗ ରହିବେ। ଆପଣମାନେ ସବୁ ଚାଳ ଘରେ କେହି ମାଟି କାନ୍ଥ ତଳେ ଶୋଇବେ ନାହିଁ। ଗାଈ ଗାଉରୀ ଛେଳି ବଞ୍ଚିବା ପାଇଁ ବଗରପାଡ଼କୁ ନଦୀ ନାଳକୁ କେହି ଯିବେ ନାହିଁ। ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିରୋ କାଜୁଆଲିଟି, ମାନେ ଜଣେ କେହି ମୃତ ହେବାକୁ ହେବ ନାହିଁ ବାତ୍ୟାରେ। ଏହା ଆମର ନିର୍ଦ୍ଦେଶ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହନାଙ୍କ ନିର୍ଦ୍ଦେଶ ପ୍ରକାରେ ଆପଣ ଗାଁକୁ ଆସି ଆମେ ପ୍ରଚାର କରୁଛୁ। ଶୁକୁଳି ପତ୍ର ପଞ୍ଚାୟତର ଜନସାଧାରଣ ଗ୍ରାମ ମା ମାଉସୀମାନଙ୍କୁ ଜଣେଇ ଦେଉଛୁ ଯେ ଆପଣମାନେ ଆସନ୍ତା 12 ଘଣ୍ଟା ଭିତରେ ରାତି କାଲି ଦିନ ସାରା ପ୍ରବଳ ବର୍ଷା ପବନ 90 କିଲୋମିଟର ବେଗରେ ବହିବ। ଏଣୁ ଆପଣ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଘରେ ସୁରକ୍ଷିତ ରୁହନ୍ତୁ, ଛାତ ଘରେ ରୁହନ୍ତୁ, ଦରକାର ସ୍ଥଳେ ସ୍କୁଲ ଅଙ୍ଗନବାଡ଼ି ଘର ପାଖକୁ ଯାଇ ରହିଯାଆନ୍ତୁ। ପଛେ ମାଟି ଘରେ ମାଟି କାନ୍ଥ ତଳେ କେହି ରହିବେ ନାହିଁ। ଆଜି ସନ୍ଧ୍ୟା ଠାରୁ ପ୍ରବଳରୁ ଅତି ପ୍ରବଳ ଭାବରେ ବର୍ଷା ହେବାର ସମ୍ଭାବନା ରହିଅଛି। ଏଣୁ ଯେଉଁମାନେ ଚାଳ ଛପର ବା ଅସୁରକ୍ଷିତ ଘରେ ରହୁଅଛନ୍ତି ସେମାନେ ନିକଟସ୍ଥ ସତ୍ୟନାରାୟଣ ରାଜଗୁରୁ ସ୍କୁଲରେ ଯାଇ ଆଶ୍ରୟ ନିଅନ୍ତୁ। ଆପଣମାନଙ୍କ ସୁବିଧା ନିମନ୍ତେ ସତ୍ୟନାରାୟଣ ସ୍କୁଲ ଖୋଲା ରହିଅଛି। କେହି ମଧ୍ୟ ଅସୁରକ୍ଷିତ ଘରେ ରୁହନ୍ତୁ ନାହିଁ। 28/9/2021 ମଙ୍ଗଳବାର ପର୍ଯ୍ୟନ୍ତ ଡିଏମ୍ ନାମକ ଏକ ଝଡ଼ବାତ୍ୟାରେ ଝଡ଼ବାତ୍ୟା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି କଚ୍ଚା ଘରେ ତଥା ତଳିଆ ଅଞ୍ଚଳରେ ରହୁଥିବା ପରିବାର ନିକଟସ୍ଥ ସ୍କୁଲ ଘର ଓ ଅଙ୍ଗନବାଡ଼ି ଘରକୁ ଚାଲି ଆସନ୍ତୁ। ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଅଛି ଯେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ, ଜୀବନ ଓ ଧନକୁ ବଞ୍ଚାନ୍ତୁ। ସୌଜନ୍ୟ ଅଧିକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଶୀନଗର।